ଶ୍ରୀମଦ୍ଭାଗବତ ସପ୍ତମ ଅଧ୍ୟାୟ। ଶ୍ରୀଶୁକ ଉବାଚ ଏମନ୍ତେ ମୈତ୍ରେୟ ବାଣୀ ବିଦୁର ଦୃଢ଼ ଚିତ୍ତେ ଶୁଣି। ଆନନ୍ଦେ ମନେ ବ୍ୟାସ ସୁତ କପୋଳେ ଦେଇ ବେନି ହସ୍ତ। ରୋମ ପୁଲକ ତାର ଦେହି ପୁଚ୍ଛେ ମୈତ୍ରେୟ ମୁଖ ଚାହିଁ। ବିଦୁର ଉବାଚ ଭୋ ମୁନି, ଏ ଯେ ବିପରୀତ ଭାବେ ଭ୍ରମଇ ମୋର ଚିତ୍ତ। ସେ ହରି ସ୍ୱଭାବେ ନିର୍ଗୁଣ ନିଶ୍ଚିନ୍ତେ ପରମ କାରଣ। ଲୀଳା ବିହାର ଗୁଣ କ୍ରିୟା କେ ଜାଣି ପାରିବଟି ଏହା? ବାଳକ କ୍ରୀଡ଼ା ଭାବେ ଯେହ୍ନେ ମତେ ନ ଘେନି ଅନୁମାନେ। ଇଚ୍ଛା ସ୍ୱଭାବେ ଖେଳ ତାର ସେ ନୋହେ ସଂଶୟ ଗୋଚର। ଯେ ନିଦ୍ରା ଗତ ନିଜ ସୁଖେ ସେ କିମ୍ପା ପଶେ ଏତେ ଦୁଃଖେ? ନିଜ ଗୁଣର ମାୟା ବଳେ ସେବ ବିସର୍ଜିଲା ଅବହେଳେ। ପୁଣି ପାଳି ନ କରେ ଅନ୍ତ ବ୍ୟାପାରୀ ପୁରୁଷ ଯେମନ୍ତ। କରମ କରି ନାନା ମତେ ଦେଶେ କାଳ ପାତ୍ର ଅର୍ଥେ। ଏମନ୍ତେ ସୃଷ୍ଟି ସେ କରଇ ସେ କର୍ମ ତାକୁ ନ ଲାଗଇ। ମାୟା ସଂଯୋଗ ନିପାତନେ ପୁଣ୍ୟ ପୁରୁଷ କ୍ଷଣ କ୍ଷଣେ। ଏଣୁ ମୋ ମନେ ଯେତେ ଭେଦ ଜ୍ଞାନ ଖଡ଼୍ଗ ଘେନି ବିଚ୍ଛେଦ। ଶ୍ରୀ ଶୁକ ଉବାଚ କହନ୍ତି ଶୁକ ମୁନିବର ଶୁଣ ପରୀକ୍ଷ ଦଣ୍ଡଧର। ଏମନ୍ତେ ବିଦୁରଙ୍କ ବାଣୀ ସାନନ୍ଦେ ମୈତ୍ରେୟ ଶୁଣି। ମୈତ୍ରେୟ ଉବାଚ ବିଷ୍ଣୁ ଭଜନ ଅନୁରାଗେ ହସି କହନ୍ତି ତାହା ଆଗେ। ସେ ବିଷ୍ଣୁ ମାୟାମୟ ଦେହି ଏମନ୍ତ ମନକୁ ମୋହଇ। ଈଶ୍ୱର ସ୍ୱଭାବେ ବିମୁକ୍ତ ସେ ଭାବେ ପ୍ରୟୋଜନ ଯୁକ୍ତ। ଆତ୍ମାର ବିପରୀତ ଭାବେ ଈଶ୍ୱର ମହିମା ସ୍ୱଭାବେ। ଶରୀର ଭେଦ ଆତ୍ମା କରେ ଯେ ଶନି ଦର୍ପଣ ଭିତରେ। ଦେଖନ୍ତେ ପୁରୁଷକୁ ସହେ ତାର ବିକାରୁ ଦେହ ବହେ। କରମ କରାଇ କରଇ ସେ ଯେହ୍ନେ ତାକୁ ନ ଲାଗଇ। ଅକ୍ଷୟ ବିଷ୍ଣୁ ମାୟା ବଳେ ଚନ୍ଦ୍ରର ଛାୟା ଯେହ୍ନେ ଜଳେ। ଜଳ କମ୍ପନେ ସେ କମ୍ପଇ ସେ ଯେହ୍ନେ ତାକୁ ନ ଲାଗଇ। ଏ ଜୀବ ବିଷ୍ଣୁ ମାୟା ବଳେ ଆତ୍ମାରେ ନ ରହେ ନିଶ୍ଚଳେ। ଯୋଗୀଏ ଯୋଗ ଧ୍ୟାନ ବଳେ ଆତ୍ମାରେ ରହନ୍ତି ନିଶ୍ଚଳେ। ଇନ୍ଦ୍ରିୟ ତାଙ୍କୁ ନ ଲାଗନ୍ତି ଅନ୍ତରେ ନିଶ୍ଚଳେ ରହନ୍ତି। ବିଷ୍ଣୁର ପାଦେ ସେହି ମତେ ଯେବା ଚିନ୍ତନ୍ତି ଅବିରତେ। ତାହାଙ୍କ ଦେହେ କ୍ଲେଶ ଯେତେ ଦହ୍ୟ ନୁହନ୍ତି ସମସ୍ତେ। ଏଣୁ କୃଷ୍ଣର ଗୁଣ କଥା ସେ ଗୁଣେ ସେ ଅବାବକତା। ଅକ୍ଲେଶ ଅଶେଷ କ୍ଲେଶ ତାଙ୍କ ଦେହେ ଦହନ ହନ୍ତି ତୃଣ ପ୍ରାୟେ। ସେ ହରି ପାଦ ପଦ୍ମ ଗନ୍ଧେ ଚିତ୍ତ ଲୋଭିତ ମକରନ୍ଦେ। ନିତ୍ୟ ଚିନ୍ତନ୍ତି ଭୃଙ୍ଗ ପ୍ରାୟ ତାକୁ ନ ଲାଗେ ଯମ ଭୟ। ବିଦୁର ଉବାଚ ଭୋ ମୁନି, ତୁମ୍ଭ ବାକ୍ୟ ଆସି ମୋ ମନ ସଂଶୟ ବିନାଶୀ। କ୍ଷୀଣ ସଂଶୟ ହୋଇ ଯେହ୍ନେ ବିସ୍ତାରି ବସନ୍ତି କାରଣେ। ଏ ସୃଷ୍ଟି ବିସ୍ତାର କାରଣେ ଯେମନ୍ତେ ପ୍ରଜାପତି ଗଣେ। ସଙ୍ଗ ସଙ୍ଗତେ ପ୍ରତି ସଙ୍ଗ ମୋହନ ଅନ୍ତରଣେ ବର୍ଗ। ଏହାଙ୍କ ତହୁଁ ବଂଶ ଯେତେ ଜନ୍ମିଲେ ବଂଶାନୁଚରିତେ। ବିରାଟ ରୂପ ଦେହ ମଧ୍ୟେ ଯେବା ବସନ୍ତି ଅର୍ଦ୍ଧ ଊର୍ଦ୍ଧ୍ୱେ। ଚତୁର ଲୋକ ଦେହ ସ୍ଥିତି କେ କେତେ ଅନ୍ତରେ ଅଛନ୍ତି। ଦେବ ମନୁଷ୍ୟ ପଶୁ ଗଣେ ପକ୍ଷୀ ପତଙ୍ଗ ଭୂମି ତୃଣେ। ସ୍ୱେଦ ଅଣ୍ଡଜ ଜରାୟୁଜ ଉଦ୍ଭିଜ ଆଦି ବୃକ୍ଷରାଜ। ଯେଣୁ ସେ ଯେବା ଆଦି ଭାର ସୃଷ୍ଟି ପାଳନର ଅନ୍ତର। ତେଣୁ ସେ ସଜ୍ଜେ ଶ୍ରୀନିବାସ ଯାର ମହିମା ଅବକାଶ। ଯେ ବର୍ଣ୍ଣାଶ୍ରମଙ୍କ ବ୍ୟବହାର ସେ ଜଳ ଅଣ୍ଡଜ ଆକାର। ଋଷିଙ୍କ ଜନ୍ମ କର୍ମ ଯେତେ ଦେବ ବୃକ୍ଷର ବତ୍ସ ସଧ୍ୟ ମତେ। ଯୋଗ ସାଧନେ କେତେ ସାଧି କର୍ମ ବା କେତେକ ବିରୋଧୀ। ନିଷ୍କାମ ବିଧି ଯେତେ ସାର ଯେମନ୍ତେ ତତ୍ତ୍ୱର ବିଚାର। ପାଷାଣ ପଥ ବନ ସମ ସେବତି ଲୋମ ଅତି ଲୋମ। ଜୀବର ଗତି ଯେତେ। ମାର୍ଗେ ସେ ପୁଣ ଗୁଣ କର୍ମ ଯୋଗେ। ଧର୍ମାର୍ଥ କାମ ମୋକ୍ଷ ଆଦି ସେ ମାର୍ଗେ ଯେମନ୍ତ ସମ୍ପାଦି। ଯେ ବା ତ୍ରିଦଣ୍ଡ କରେ ଘେନି ଯେ ବେଦ ବିଧି ଅନୁମାନି। ଶ୍ରୀଧର ଯେବା ନୀତି ବିଧି ପିତୃଗଣଙ୍କ ସ୍ନାନ ଆଦି। ଗ୍ରହ ନକ୍ଷତ୍ର ତାରା ଗଣେ ଯେ କାଳ ରୂପୀ ଅପ୍ରମାଣୀ। ଦାନ ତ୍ୟାଗର ଫଳ ଯେତେ ସେ ଯେ ଅବା ଭଜେ କୃଷ୍ଣ ପ୍ରୀତେ। ଗ୍ରହବାସୀର ଯେତେ ଧର୍ମ ଆପଦ କାଳ ଯେବା କର୍ମ। ଯେଣେ ଗୋବିନ୍ଦ ତୋଷ ହୋଇ ଯେ ଧର୍ମ ଜନନୀ ବୋଲାଇ। ସେ ହରି ପ୍ରସନ୍ନେ ଯେ ମନ୍ତେ ଭୁବନି କହ ଦୟା ଚିତେ। ସେ ଭାବ ଗୁରୁ ଶିଷ୍ୟ ଗଣେ ଯେ ମନ୍ତେ ଜୀବ ପରିତ୍ରାଣେ। ଯେ ପୁତ୍ର ପିତା ତୋଷ ହୋଇ ଅଧର୍ମ ମଧ୍ୟେ ସାକ୍ଷୀ ଦେଇ। ଆତ୍ମାର ତତ୍ତ୍ୱ ବା ଅବା କେତେ ସୃଷ୍ଟି ସଞ୍ଚରନ୍ତି ଯେତେ। ବିରାଟ ରୂପେ ଦେହେ ଥାନ୍ତି ପୁଣି କେ ମନ୍ତେ ଲୀନ ହୁଅନ୍ତି। ଆତ୍ମାର କ୍ଷଣୀ ଅବା ଦେହି ବିଶ୍ୱରୂପୀ କି ପ୍ରକାଶଇ। ଯେ ରୂପ ଶିଷ୍ୟର ସମ୍ବାଦ ଜ୍ଞାନ ସାଧନ୍ତି ମୁଖ୍ୟ ସାଧ୍ୟ। ଏ ଆଦି କରମ ଗୋଚର ପଣ୍ଡିତ ଜନଙ୍କ ବ୍ୟବହାର। କେମନ୍ତେ ପୁରୁଷଙ୍କ ଦେହେ ଭକ୍ତି ବୈରାଗ ଜାତ ହୁଏ। ଏ ଯେତେ ପୁରୁଷର ମୁରାରୀ ହରି ମହିମା ଇଚ୍ଛା କରି। ଜଗତ ଦେଖ ଯଜ୍ଞ ଯେତେ ତପ ସମାଧି ନଦୀ ଅର୍ଥେ। ଜୀବଙ୍କୁ ଯେତେ ଦୟା ବହେ ତାହାଙ୍କୁ ଦେଖେ ସର୍ବଦେହେ। ସେ ପୁଣ୍ୟ କଲା ଯେତେ ସମ ହୁଅନ୍ତି ତେଜି ନିଜ କର୍ମ। ହେମନ୍ତ ପୁରାଣ ସଂକଳ୍ପେ ବିଦୁର ମୈତ୍ରେୟ ସମୀପେ। ଆନନ୍ଦେ ଯେତେ ପଚାରିଲା ସୃଷ୍ଟି ସମ୍ପାଦିନୀ ଯେତେ ନୀଳା। ଶୁଣି ହରଷି ମୁନି ବର ବୋଲନ୍ତି ଶୁଣ ହେ ବିଦୁର। ଶ୍ରୀ ଶୁକବାଚ ଏ ଭାଗବତ ପ୍ରଶ୍ନ ପାଣି କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଯେ ଅବା ବଦନେ ଉଚ୍ଚାରି ବିଷ୍ଣୁ ମାୟାରୁ ଯାନ୍ତି ତରି। ତୃତୀୟ ସ୍କନ୍ଧେ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ବୈୟାସିକାଂ ତୃତୀୟ ସ୍କନ୍ଧେ ମୈତ୍ରେୟ ବିଦୁର ସମ୍ବାଦେ ନାମ ସପ୍ତମ ଅଧ୍ୟାୟः।